ଜୀବଜଗତର ସବୁ ରହସ୍ୟ ଏପର୍ଯ୍ୟନ୍ତ ମଣିଷ ଜାଣିପାରିନାହିଁ। କିଛି ରହସ୍ୟ ଏମିତି ଅଛି, ଯାହା ଲୋକଲୋଚନକୁ ଆସିବା ବାକି ଅଛି। ସବୁ ଜୀବଙ୍କୁ ନିଜ ଛୁଆ ପ୍ରତି ଭଲ ପାଇବା ଥିବା ସ୍ୱାଭାବିକ। କିନ୍ତୁ ଆଜି ଆମେ ଏହି ଭିଡ଼ିଓରେ ଏହାର ଓଲଟା ଦେଖିବା। କିଛି ଜୀବ ଏମିତି ବି ଅଛନ୍ତି, ଯେଉଁମାନେ ନିଜ ଛୁଆକୁ ଜନ୍ମ କଲା ପରେ ଖାଇଦିଅନ୍ତି କିମ୍ବା ମାରି ଦେଇଥାନ୍ତି। ଏମିତି ଆମେ ପାଞ୍ଚଟି ଜୀବ ବିଷୟରେ ଜାଣିବା। ନମ୍ବର 5। ଧଳା ଭାଲୁ ବା ପୋଲାର ବିୟର। ଧଳା ଭାଲୁ ମେରୁ ଅଞ୍ଚଳର ଏକ ଜୀବ। ଧଳା ଭାଲୁ ସବୁ ସମୟରେ ନିଜ ଛୁଆ ଖାଏ ନାହିଁ, କିନ୍ତୁ ବେଳେ ବେଳେ ଏମିତି କରୁଥିବାର ଦେଖାଯାଏ। 2011 ମସିହାରେ ଏମିତି ଏକ ଘଟଣା ଦେଖିବାକୁ ମିଳିଥିଲା। ଗୋଟିଏ ମାଇ ଧଳା ଭାଲୁ ନିଜର ନବଜାତ ଦୁଇଟି ଛୁଆକୁ ଖାଇ ଦେଇଥିଲା। ଗବେଷକଙ୍କ ଅନୁସାରେ, ଖାଇବାକୁ କିଛି ମିଳିନଥିବାରୁ ମାଇ ଧଳା ଭାଲୁ ଏମିତି ବ୍ୟବହାର କରିଥିଲା। ନମ୍ବର 4। ଠେକୁଆ ବା ରେବିଟ୍। ଠେକୁଆ ଦେଖିବାକୁ କେତେ ସୁନ୍ଦର! ଏହାକୁ ଆମେ ଗୃହପାଳିତ ପଶୁ ଆକାରରେ ରଖୁ। ଏହା ଶୁଣି ଆଶ୍ଚର୍ଯ୍ୟ ହେବ, ଠେକୁଆ ଓ ମୂଷା ପ୍ରଜାତିର ଜୀବମାନଙ୍କ ଠାରେ ମଧ୍ୟ ମା ଛୁଆ ଖାଉଥିବାର କିମ୍ବା ମାରୁଥିବାର ଦେଖିବାକୁ ମିଳେ। କାରଣ ଜାଣିଲେ ଚକିତ ହୋଇଯିବ। ପୁନଃ ପ୍ରଜନନ କରିବା ପାଇଁ ଠେକୁଆ ଏମିତି କରିଥାଏ। ନମ୍ବର 3। ପାତି ମାଙ୍କଡ଼। ପାତି ମାଙ୍କଡ଼ ଗୋଟିଏ ସାମାଜିକ ପ୍ରାଣୀ। ଦଳରେ ରହିବାକୁ ଭଲ ପାଏ। ଗୋଟିଏ ଦଳରେ ଗୋଟିଏ ଦନ୍ତା ମାଙ୍କଡ଼ ଥାଏ ଓ ପାଖାପାଖି 10ରୁ 15 ମାଇ ମାଙ୍କଡ଼ ଥାନ୍ତି। କିନ୍ତୁ ବେଳେ ବେଳେ ଦନ୍ତା ମାଙ୍କଡ଼ ନିଜ ଛୁଆ ମାରୁଥିବାର ଦେଖାଯାଏ। ତାର କାରଣ ସ୍ପଷ୍ଟ ଭାବରେ କହିବା ତ ମୁସ୍କିଲ, କିନ୍ତୁ ମାରିବା ପଛରେ କାରଣ ଏହା ହୋଇଥାଇପାରେ ଯେ, ଯେତେବେଳେ କୌଣସି ମାଇ ମାଙ୍କଡ଼ ଅଣ୍ଡିରା ଛୁଆ ଜନ୍ମ କରେ, ଦନ୍ତା ମାଙ୍କଡ଼ର ପ୍ରଭୁତ୍ୱ ପ୍ରତି ସଙ୍କଟ ବଢ଼ୁଥିବାରୁ ସେ ଛୁଆକୁ ମାରି ଦେଇଥାଏ। ନମ୍ବର 2। ୱେଡ଼ିଂ ବାର୍ଡ଼। ସମୁଦ୍ର ତଟ ଓ ନଦୀ ଉପତ୍ୟକାମାନଙ୍କରେ ଏହି ପକ୍ଷୀ ଦେଖିବାକୁ ମିଳେ। ମାଇ ପକ୍ଷୀ ଅଣ୍ଡା ଦେଲା ପରେ ଅଣ୍ଡିରା ପକ୍ଷୀ ଅଣ୍ଡା ଉଷୁମାଏ। ମାଇ ପକ୍ଷୀ ବସାକୁ ସୁରକ୍ଷା ଦିଏ। ଯଦି ମାଇ ପକ୍ଷୀ ବସା ପାଖରେ ନଥାଏ, ତାହେଲେ ଅନ୍ୟ ୱେଡ଼ିଂ ବାର୍ଡ଼ ପକ୍ଷୀ ଆସି ଅଣ୍ଡା କିମ୍ବା ଛୁଆକୁ ବସାରୁ ତଳକୁ ଫୋପାଡ଼ି ଦିଅନ୍ତି। ଏପରି କାହିଁକି ହୁଏ, ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ନମ୍ବର 1। ଜଳହସ୍ତୀ, ହିପୋପଟାମସ୍। ଧଳା ଭାଲୁ ପରି ଜଳହସ୍ତୀ ମଧ୍ୟ ବେଳେ ବେଳେ ନିଜ ଛୁଆକୁ ଜନ୍ମ ପରେ ମାରି ଦେଇଥାଏ। ଏମିତି କରିବାର ପଛରେ କାରଣ ଏପର୍ଯ୍ୟନ୍ତ ବୈଜ୍ଞାନିକମାନେ ମଧ୍ୟ ସ୍ପଷ୍ଟ କରିପାରିନାହାନ୍ତି। ଏହା ବିଶ୍ୱାସ କରାଯାଏ ଯେ, ଯେତେବେଳେ ସେମାନଙ୍କର ସଂଖ୍ୟା ଅଧିକ ଥାଏ କିମ୍ବା ଏକ ବିଶେଷ ଧରଣର ରୋଗ ଯଦି ହୋଇଥାଏ, ତାହେଲେ ସେମାନେ ଏମିତି କରିଥାନ୍ତି।